ହାଏ ଫ୍ରେଣ୍ଡସ୍, ମୁଁ ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନଉଛି ମଟର ଆଳୁ ତରକାରୀ। ତ ଭାବିଲି ମୁଁ ବି ମୋ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନେବି। ତ ଦେଖନ୍ତୁ ମୁଁ କେମିତି ବନଉଛି। କାଲି ରାତିରୁ ମୁଁ ମଟର ବତୁରେଇ ଦେଇଥିଲି ଆଉ ଆଜି ଏବେ ଷ୍ଟାର୍ଟ କରୁଛି। ପ୍ରଥମେ ପ୍ରେସରରେ ମୁଁ ମଟର ଦେଇଦେଲି, ତା ଦେହରେ ହଳଦୀ ଟିକେ ଲୁଣ ପକାଇ ଦେଇକି ତାକୁ ସିଝେଇବା ପାଇଁ ଦେଇଦେଲି। ମୁଁ ଫାଷ୍ଟ ଏମିତି କରେ, ଗୋଟେ ସିଟି ଦେଇଦିଏ ମଟରରେ, ତାପରେ ମୁଁ ଗୋଟେ ସିଟି ଦେଲା ପରେ ତାକୁ କାଢ଼ିକି ଆଳୁ ପକାଇ ଦେଇକି ଆଉ 2ଟା ସିଟି ଦେଇଦିଏ। ଆଳୁ କଟା ତ ସରିଗଲା। ମୁଁ ଭାବିଲି ତା ଭିତରେ ବି ମୁଁ ଟମାଟୋଟା ବି କାଟିଦିଏ। ସେପଟେ ପ୍ରେସରରେ ତ ବସିଛି, ସେ ଗୋଟେ ସିଟି ଆସିବା ପୂର୍ବରୁ ମୁଁ ଟମାଟୋ ବି କାଟିଦେବି। ଆଉ ଏବେ ପ୍ରେସରରେ ଗୋଟେ ସିଟି ପଳେଇ ଆସିଲା, ତାପରେ ମୁଁ ଆଳୁ ତା ଦେହରେ ପକାଇ ଦେଇକି ମୁଁ ଆଉ 2ଟା ସିଟି ଦେବା ପାଇଁ ବସେଇଦେବି ଗ୍ୟାସ୍ରେ। ପ୍ରେସରରେ ସିଟି ଆସିବା ପୂର୍ବରୁ ଆମେ ଏପଟେ ଷ୍ଟାର୍ଟ କରିବା ମସଲା କଷିବା ପାଇଁ, ପିଆଜ ଆଉ ଅଦା ରସୁଣ ପେଷ୍ଟ ପାଇଁ ରେଡ଼ି କରିବା। ତ ମୁଁ ଏବେ ପିଆଜ କାଟି ନେଉଛି, ସେପଟେ ମସଲା ବି କରିଦେଇଛି, ଅଦା ରସୁଣ ପେଷ୍ଟ। ତ ଏବେ ଆମେ ଷ୍ଟାର୍ଟ କରିବା। ଆମେ ଏବେ ମସଲା ପାଇଁ ରେଡ଼ି କରିବା। ମୁଁ ଏବେ କଡ଼େଇଟେ ବସେଇଦେଲି, ତା ଦେହରେ କିଛି ସୋରିଷ ତେଲ ଦେଇଦେଲି, ତା ଦେହରେ ଜିରା, ଗୁଜୁରାତି ଆଉ ଲବଙ୍ଗ ଆଉ ଡାଲଚିନ୍ ଏମିତି କିଛି ଶୁଖା ଜିନିଷ ପକାଇଦେଲା ପରେ, ତାପରେ ମୁଁ ସେଇଟା ଟିକେ ଫୁଟିବା ପାଇଁ ଛାଡ଼ିଦେବି। ଫୁଟିଗଲା ପରେ ମୁଁ ପିଆଜ ପକାଇବି। ପିଆଜକୁ ମୁଁ ଏମିତି 5 ମିନିଟ୍ ଫ୍ରାଏ କଲା ପରେ ତା'ର କଲର୍ ଆସିଯିବ, ସେତେବେଳେ ଟିକେ ରେଡ଼୍ ହେଇ ଆସିବ। ତାପରେ ମୁଁ ଆଡ଼୍ କରିବି ଟମାଟୋ। ଟମାଟୋ ଆଡ଼୍ କରିଦେବି। ଟମାଟୋକୁ ମୁଁ ସିଝିବା ପାଇଁ ଟିକେ ହାଲକା ଲୁଣ ପକାଏ, କାହିଁକିନା ଜଲ୍ଦି ସିଝିଯିବ। ତା ଦେହରେ ମୁଁ ହାଲକା ଲୁଣ ପକାଇଦେବି, ତାପରେ ମୁଁ ତାକୁ ଘୋଡ଼େଇ ଦେବି। ଘୋଡ଼େଇ ଦେଲା ପରେ ସିଏ ଧୀରେ ଧୀରେ ତା'ର ଆପେ ଆପେ ସିଝିବ। ପିଆଜ ଆଉ ଟମାଟୋ ଭଲସେ ସିଝି ସାରିଲା ପରେ ତାପରେ ମୁଁ ଅଦା ରସୁଣ ପେଷ୍ଟ ଆଡ଼୍ କରିବି। ଏବେ ଅଦା ରସୁଣ 1 ଚାମଚ ମୁଁ ଆଡ଼୍ କଲି। ଆଡ଼୍ କଲା ପରେ ତାକୁ ଭଲସେ ମିଶାଇ ଦେବି। ମିଶାଇ ଦେଲା ପରେ ଟିକେ ହାଲକା ତେଲ ବାହାରିଗଲା ପରେ ତାପରେ ମୁଁ ତା ଦେହରେ ଟିକେ ହାଲକା ପାଣି ଦେବି। ହାଲକା ପାଣି ଦେଲା ପରେ ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଯାହା ସବୁ ପାଉଡ଼ର ପକାଇବା କଥା ମୁଁ ସେଗୁଡ଼ା ସବୁ ପକାଇବି। ଧୀରେ ଧୀରେ ତେଲ ବାହାରି ଆସିଲାଣି, ତ ଆମେ ଏବେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ତା ଦେହରେ ଆଡ଼୍ କରିନେବା। ମସଲା ତ ଧୀରେ ଧୀରେ ହେଇ ଆସିଲାଣି। ଏବେ ଆମେ ଟିକେ ହାଲକା ଲୁଣ ପକାଇଦେବା ଆଉ ମୁଁ ଚିକେନ୍ ମସଲା ବି ଟିକେ ପକାଇଦେଲି। ଯେହେତୁ ସେତେବେଳେ କମ୍ ଲୁଣ ପକାଇଥିଲି, ସେଥିପାଇଁ ଏବେ ମୁଁ ଆଉ ଟିକେ ଲୁଣ ପକାଇଦେଲି। ତ ମସଲା ଦେଖନ୍ତୁ ଭଲ ହେଇ ଆସିଲାଣି ଆଉ ତା'ର ଧୀରେ ଧୀରେ କଲର୍ ବି ଦେଖାଯାଉଛି। ତ ଆଉ ଟିକେ ସାଇଡ଼୍ ଗୁଡ଼ାକ ଯେଉଁ ଲାଗିଯାଇଛି ତାକୁ ଟିକେ ଏମିତି ଛଡ଼େଇ ଦେଇକି, ତାକୁ ଟିକେ ଛାଡ଼ି ଦେଇକି ତାପରେ ଆମେ ଆଡ଼୍ କରିବା ମଟର ଆଉ ଆଳୁ। ତ ସେଇ ଯେଉଁ ସିଝା ହେଇକି ରଖା ହେଇଛି ତାକୁ ଆମେ ଏବେ ଆଡ଼୍ କରିଦେବା। ତାକୁ ଟିକେ ମସଲା ସହିତ ଆଉ ଟିକେ କଷି ନେବା। କଷି ନେଲେ କ'ଣ ମଟର ଆଉ ଆଳୁ ଟିକେ ମସଲା ସହିତ କଷି ହେଇଯିବ, ତାପରେ ତା'ର ଭଲ ବାସ୍ନା ବି ଆସିବ। ତାପରେ ଆମେ ପାଣି ଦେବା। କିଛି ଟାଇମ୍ କଷି ସାରିଲା ପରେ ଆମେ ପାଣି ଦେବା। କଷା ସରିଗଲା। ଆମେ ଏବେ ସେ ଯେଉଁ ଆଳୁ ଆଉ ମଟର ସିଝେଇଥିଲେ, ଯେଉଁ ପାଣି ତା ଦେହରେ ଥିଲା, ସେଇ ପାଣିଟା ମୁଁ ଏବେ ଆଡ଼୍ କରିଦେଉଛି। ଆଡ଼୍ କଲା ପରେ ତାକୁ ଭଲସେ ଗୋଳେଇ ଦେବି। ଗୋଳେଇ ଦେଲା ପରେ ତାକୁ ଫୁଟିବାକୁ କିଛି ଟାଇମ୍ ଛାଡ଼ିଦେବି। ତରକାରୀ ଫୁଟିଗଲା ପରେ ଆମର ତରକାରୀ ଏବେ ରେଡ଼ି ହେଇଗଲା। ତ ଲାଷ୍ଟକୁ ମୁଁ ଟିକେ ଗରମ ମସଲା ତା ଦେହରେ ପକାଇଦେବି। ଏବେ ଗରମ ମସଲା ପକାଇଦେଲା ପରେ ତାକୁ ଟିକେ ଆଉ ଟିକେ ଗୋଳେଇ ଦେଇକି ତରକାରୀ ମୁଁ ବନ୍ଦ କରିଦେବି। ମୋର ତ ମଟର ଆଳୁ ତରକାରୀ ରେଡ଼ି ହେଇଯାଇଛି। ହେଲେ ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ମୋତେ କମେଣ୍ଟ କରି କହିବେ। ଯଦି ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଦୟା କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ଦବାନ୍ତୁ। Thank you.